ମୁଁ ଆଜି ନେଇ ଆସିଛି ଗୁଲଗୁଲାର ରେସିପି। ଦେଖନ୍ତୁ ଗୁଲଗୁଲା କେତେ ଭଲ ଭାବରେ ହେଇଛି, ସଫ୍ଟ ମଧ୍ୟ ହେଇଛି। ଏହିପରି ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ମଧ୍ୟ ଏହିପରି ତିଆରି କରନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା ଗୁଲଗୁଲା ତିଆରି କରିବା ପାଇଁ। ଗୁଲଗୁଲା ତିଆରି କରିବା ପାଇଁ କିଛି ଅଟା ନେଇଛୁ, ସେଥିରେ କିଛି ପାନ ମହୁରି ଦେବା, ଅଳ୍ପ ଟିକେ ଖାଇବା ସୋଢା ଦେବା, ଚିନି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ପାଣିକୁ ଉଷୁମ କରି ନେଇଛୁ, ଏବେ ଅଳ୍ପ ଅଳ୍ପ ଦେଇକରି ଗୋଳେଇ ନେବା। ଅଟାକୁ ଭଲ ଭାବରେ ଗୋଳେଇ ନେଇଛୁ, ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଗୋଟେ ଗୋଟେ କରି ଛାଣି ନେବା। ଗୋଟେ ସାଇଡ଼ଟି ଭଲ ଭାବରେ ଛିଚି ଯାଇଛି, ଏବେ ଆର ସାଇଡ଼ଟାକୁ ଓଲଟେଇ ନେବା। ଦେଖନ୍ତୁ ଗୁଲଗୁଲା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି, ଏବେ ଓହ୍ଲାଇ ନେବା।